ତେବେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି, ଯାହାକି ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍ ଅବଧି। ତେବେ ଜାଣନ୍ତୁ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ଏବଂ ଆପଣମାନେ କେମିତି ଏହି ନିୟମକୁ ପାଳନ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣନ୍ତୁ, ଯାହାଫଳରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଦେଖିନେବା ଯେ କ'ଣ ଖୋଲା ରହିବ। ତେବେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ପନିପରିବା ଦୋକାନ ଖୋଲା ରହିବ, ମାଛ ମାଂସ ଦୋକାନ ଖୋଲା ରହିବ। ତେବେ ଟିକାକରଣ କେନ୍ଦ୍ର, ଟେଷ୍ଟିଂ ସେଣ୍ଟର ସମ୍ପୂର୍ଣ୍ଣ ଖୋଲା ରହିବ। ତେବେ ବିବାହ ଉତ୍ସବରେ ମାତ୍ର 25 ଜଣ, ଶେଷକୃତ୍ୟ କର୍ମରେ ମାତ୍ର 20 ଜଣ ସର୍ବାଧିକ ଯୋଗ ଦେଇପାରିବେ। ତେବେ ଅତିଥିମାନେ ଏକାଠି ବସି ଖାଇପାରିବେ ନାହିଁ। କୃଷି, ଉଦ୍ୟାନ, ପଶୁପାଳନ, ମତ୍ସ୍ୟ ଚାଷ କାର୍ଯ୍ୟକାରୀ ଜିନିଷ ଦୋକାନ ଖୋଲା ରହିବ। ବିହନ, ସାର, କୀଟନାଶକ ଦୋକାନ ଖୋଲା ରହିବ। ନିର୍ମାଣ ସାମଗ୍ରୀ ଦୋକାନ, ବହି ଦୋକାନ ଖୋଲା ରହିବ। ଇଲେକ୍ଟ୍ରିକାଲ୍ସ ଦୋକାନ ଖୋଲା ରହିବ। ମୋବାଇଲ, କମ୍ପ୍ୟୁଟର ମରାମତି, ଗାଡ଼ି ମରାମତି ଦୋକାନ ଖୋଲା ରହିବ। ବ୍ୟାଙ୍କ, ଏଟିଏମ୍ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିବ। ସ୍ୱାସ୍ଥ୍ୟ ସେବା, ଜଳ ଯୋଗାଣ, ପନିପରିବା, ଟେଲିଫୋନ୍, ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଖୋଲା ରହିବ। IT ସଂସ୍ଥା ଗୁଡ଼ିକ 25% କର୍ମଚାରୀଙ୍କ ଉପସ୍ଥିତିରେ ଚାଲିବ। ତେବେ କ'ଣ ବନ୍ଦ ରହିବ ଦେଖନ୍ତୁ। ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ବନ୍ଦ ରହିବ। ପ୍ରଦର୍ଶନୀ ମେଳା, cinema hall, market complex, mall, gym, bar ବନ୍ଦ ରହିବ। ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ସମ୍ପୂର୍ଣ୍ଣ ବନ୍ଦ ରହିବ। ଧର୍ମସ୍ଥଳୀ, ଧର୍ମାନୁଷ୍ଠାନ, ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକି ନା ଆଗକୁ ଆସୁଥିବା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you.